ପାଇପ୍ ଦେଖାଇ ଦେଇଦେଲେ ପାନୀୟ ଜଳ। ଲକ୍ଷ ଲକ୍ଷ ଟଙ୍କାରେ ନିର୍ମାଣ ହୋଇଛି ପମ୍ପ ହାଉସ, ବିଛା ଯାଇଛି ପାଇପ୍, ଷ୍ଟାଣ୍ଡ ପୋଷ୍ଟ ମଧ୍ୟ ନିର୍ମାଣ ହୋଇଛି, କିନ୍ତୁ ଦୁଃଖର ବିଷୟ ଆସୁନି ପାଣି। ଏହି ଦୃଶ୍ୟ ହେଉଛି କଟକ ନିଆଳି ବ୍ଲକ ଅନ୍ତର୍ଗତ ବରିମୁଣ୍ଡେଇ ଅଞ୍ଚଳର। ଖରା ହେଉ କି ବର୍ଷା, ଟୋପାଏ ପାଣି ପାଇଁ ଲୋକେ ଡହଳ ବିକଳ ହେଉଛନ୍ତି। ଜଳ ସମସ୍ୟା ଦୂର କରିବା ପାଇଁ ଗାଁରେ ନଳକୂପ ରହିଛି, ମାତ୍ର ଏହା ଅଚଳ। ମୁଁ କହିଲେ ଆମ ଘରକୁ ସବୁ ଯୋଜନା ଯିବ, ପାଇପ ଯିବ, ଘରୁ ପାଣି ଚଳିବ। ଦେଖିଲା ବେଳକୁ ପାଣି ଆସିଲାନି, ପାଇପ ନାହିଁ, ପାଇପ ବସିଲା ଖାଲି ଜାଣିଲୁ ଆମେ, ପାଇପ ପାଣି ଚାଲୁଗଲା ବି ଆମେ ଜାଣିଲୁ, କିନ୍ତୁ ଆମର ଯୋଉଠି ହବା କଥା ଆଉ ହେଇନି ନା, ଆମେ ପାଣି ଆମ ଘରକୁ ବି କିଛି ସୁବିଧା ହେଇନି। ଏମଏଲଏ ମନ୍ତ୍ରୀ ଆମ ନିଆଳିରେ ସବୁ କିଛି ଥାଇକିରି ଦୀପତଳ ଅନ୍ଧାର, କିନ୍ତୁ ପାଣି ବିନା ସମସ୍ତେ ହଇରାଣ। ପାଣି ଏ କୁଳସାହି ପର୍ଯ୍ୟନ୍ତ କେଉଁଠି ଥାଏ ପାଣି ଆସୁନି, କି ଆମେମାନେ ଗିଲାସେ ପାଣି ତ ନେଇନାହୁଁ, ଲୋକମାନେ ବହୁତ ଅସୁବିଧା। ଆଉ ଆପଣମାନଙ୍କ ସାହାଯ୍ୟରେ ଯଦି ପାଣିଟି ଆମର ଚାଲିବ ଆମେ ଟିକେ ଖୁସି ହେବୁ। ପାଣି ଗଲା କି ଆସିଲା କି ଗଲା କ'ଣ ବୁଝିବା ନାହିଁ, ତ କହିଲେ ସେ ହଁ ହଁ କହି ଚୁପଚାପ ବସୁଛନ୍ତି। ରାଜନୀତି ଚାଲ ଚାଲିଛି ଏଠି, ଆଉ ପାଣିଟା ବନ୍ଦ କରିଦିଅନ୍ତି, 8 ବର୍ଷ ହେଲା ଗୋଟେ ଗିଲାସ ପାଣି ପାଉନାହାନ୍ତି। ଆଉ ଜରାଜୀର୍ଣ୍ଣ ଅବସ୍ଥାରେ ପମ୍ପ ହାଉସ, 50 ଲକ୍ଷରୁ ଉର୍ଦ୍ଧ ଟଙ୍କାରେ ନିର୍ମାଣ ହୋଇଥିବା ଏହି ପ୍ରକଳ୍ପ ଲୋକଙ୍କ କାମରେ ଲାଗିପାରୁନି। ବରିମୁଣ୍ଡେଇ କୁଳସାହି ପାଟସାହି ଗାଁର 3000 ଲୋକଙ୍କ ପାନୀୟ ଜଳ ସମସ୍ୟା ଦୂର କରିବା ଲକ୍ଷ୍ୟ ନେଇ ଆରମ୍ଭ ହୋଇଥିଲା ଏହି ପ୍ରକଳ୍ପ, ମାତ୍ର ଏହା ଏବେ ଲକ୍ଷ୍ୟଠାରୁ ବହୁ ଦୂରରେ। ଏନେଇ ଗ୍ରାମବାସୀ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବ୍ଲକ ଅଫିସରେ ଗୁହାରି ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନି। ଆମ ଗାଁରେ 8 ବର୍ଷ ହେଲା ପ୍ରକଳ୍ପଟି ହୋଇଛି, କିନ୍ତୁ କୌଣସି ଲୋକ ବିନ୍ଦୁଟେ ବି ଜଳ ପାଇପାରୁନାହାନ୍ତି। ଏହା ଆମେ ଯେକୌଣସି ସ୍ତରରେ ଗଲେ ବି ବ୍ଲକରେ ଯାଇକରି ଡିପାର୍ଟମେଣ୍ଟାଲି ଯେକୌଣସି କାମ ଯାଇକରି ଯାହାକୁ ଗୋଟେ ଅଫିସିଆଲି ମ୍ୟାଟର ଯାଇକରି ଆପ୍ଲିକେସନ୍ ଦେଲେ ମଧ୍ୟ ଏହାକୁ ଆମକୁ କୌଣସି କର୍ଣ୍ଣପାତ କିଏ କରୁନାହାନ୍ତି। ଯନ୍ତ୍ରୀ ଯନ୍ତ୍ରୀଙ୍କ ବାଟରେ, ଲୋକ ପ୍ରଶାସନ ତା ବାଟରେ, ଏବଂ ରାଜନୈତିକ ଦଳ ତା ବାଟରେ ନିଜ ନିଜର ବାଟ ଉଗଳାଇକରି ଚାଲିଯାଉଛନ୍ତି। ଏହାକୁ କୌଣସି ଏକ କିଏ କୌଣସି କିଏ କର୍ଣ୍ଣପାତ କରୁନାହାନ୍ତି ଆମ କଥା। ଯୋଜନା ଦୂରରେ ଯୋଜନା, ଗ୍ରାମାଞ୍ଚଳର ବିକାଶ ପାଇଁ ଯୋଜନା ତ ହେଉଛି, ମାତ୍ର କ୍ରିୟାନ୍ୱୟନ ଅଭାବରୁ ଉପକୃତ ହୋଇପାରୁନାହାନ୍ତି ଲୋକେ। କଟକ ନିଆଳିରୁ ଦେବବ୍ରତ ରାୟଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।